ପାଣି ଅଟକାଇବା ନେଇ ଜଘନ୍ୟ ହତ୍ୟାକାଣ୍ଡ, ଦୁଇ ପଡ଼ୋଶୀ ହାତାହାତି, ଜଣେ ମୃତ। ରାୟଗଡ଼ା କୁମ୍ଭିକୋଟା ଗାଁ ହରିଜନ ସାହିରେ ମଡ଼, ଚାରି ଜଣଙ୍କ ନାଁରେ ଥାନାରେ ଏତଲା ଦାୟର। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହେବ କିଶୋରଙ୍କ ଟିକାକରଣ। ସାମିଲ ହେବେ ଦେଶର ପ୍ରାୟ 10 କୋଟି 15 ରୁ 18 ବୟସ୍କ, ଓଡ଼ିଶାରୁ 23 ଲକ୍ଷ ଭ୍ୟାକ୍ସିନେସନ ଲକ୍ଷ୍ୟ। ରାଜ୍ୟରେ ହୋଇଛି 949 ସ୍ୱତନ୍ତ୍ର କେନ୍ଦ୍ର। ବରଗଡ଼ରେ ଶିଶୁ ଅପହରଣ ମାମଲା ଧମକ ଦେବାର କିଛି ଘଣ୍ଟା ପରେ ମା କୋଳକୁ ଫେରିଲା 8 ବର୍ଷର ପୁଅ। ମୁଣ୍ଡ ବଦଳରେ 10 ଲକ୍ଷ ଦାବି କରିଥିଲେ ଦୁର୍ବୃତ୍ତ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶିଶୁକୁ ଛାଡ଼ି ଦେଇଥିବା ସୂଚନା। କମିଲା ବର୍ଷା, ଖସିଲା ପାରଦ। ଆଜିଠୁ ରାଜ୍ୟରେ ଶୀତ ବଢ଼ିବା ସହ କୁହୁଡ଼ିର ପ୍ରଭାବ। ଗାଡ଼ି ଚଳାଚଳ ସମୟରେ ସତର୍କ ରହିବାକୁ ପାଣିପାଗ ବିଶେଷଜ୍ଞଙ୍କ ପରାମର୍ଶ। ଅତ୍ୟଧିକ ଥଣ୍ଡା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ଗୋପୀନାଥପୁରରେ ମହିଳାଙ୍କୁ ନଜରବନ୍ଦୀ ରଖିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ମାଗିଲେ ସୁରକ୍ଷା। ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ କରିବାକୁ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ। 7 କୋଶିଆ ଗଞ୍ଜରେ ଅସୁରକ୍ଷିତ ଘଡ଼ିଆଳ, ଗତ 3 ବର୍ଷରେ 5 ମୃତ, ଏବେ ଅଛନ୍ତି ମାତ୍ର 8ଟି କୁମ୍ଭୀର। ବନ ବିଭାଗର ଉଦ୍ୟମ ପରେ ବି ହେଉନି ବଂଶବୃଦ୍ଧି। ବିଭାଗର ବିଫଳତାକୁ ଦାୟୀ କଲେ ପ୍ରାଣୀ ବିଶେଷଜ୍ଞ। ଏବଂ ବିନା ଟାଇପିଂରେ ଟାଇପ୍ ହେବ ମନର ଭାବନା, ଆପେ ଲେଖା ହୋଇଯାଉଯିବ, ସେଣ୍ଟ ସମ୍ଭବ କରି ଦେଖାଇଛନ୍ତି ଅଷ୍ଟ୍ରେଲିଆ ଫିଲିପ୍ ଓ କେଭ। କେବଳ ଚିନ୍ତା କରି ବାର୍ତ୍ତା ପଠାଇବାରେ ହେଲେ ଦୁନିଆର ପ୍ରଥମ ବ୍ୟକ୍ତି।